ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସୁନ୍ଦରଗଡ଼ ପୌରପାଳିକାର ଇଓ ଅଶୋକ କୁମାର ମିଶ୍ର। ଝାରସୁଗୁଡ଼ାର ଜଣେ କପଡ଼ା ବ୍ୟବସାୟୀଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଥିଲେ। ପ୍ରାୟ 10 ବର୍ଷ ତଳେ ସୈଧକ ନାମକ ଜଣେ କପଡ଼ା ବ୍ୟବସାୟୀ ସୁନ୍ଦରଗଡ଼ ପୌରପାଳିକାକୁ କପଡ଼ା ଯୋଗାଇଥିଲେ। ଉକ୍ତ କପଡ଼ାର ବକେୟା ବିଲ୍ ପାଇବା ପାଇଁ ବାରମ୍ବାର ସୁନ୍ଦରଗଡ଼ ପୌରପାଳିକା କାର୍ଯ୍ୟାଳୟକୁ ବ୍ୟବସାୟୀ ଜଣକ ଧାଉଥିଲେ, ମାତ୍ର କର୍ତ୍ତୃପକ୍ଷ ବିଲ୍ କରିବାକୁ ରାଜି ହୋଇନଥିଲେ। ପରେ ବହୁ କାକୁତି ମିନତି କରିବା ପରେ ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମିଶ୍ର ରାଜି ହୋଇଥିଲେ। ହେଲେ ନିର୍ବାହୀ ଅଧିକାରୀ ବିଲ୍ ପଇସାରୁ ଅଗ୍ରିମ 15,000 ଟଙ୍କା ମାଗିଥିଲେ। କପଡ଼ା ବ୍ୟବସାୟୀ ହକ୍ ତାହା ଦେବାକୁ ରାଜି ହେବା ସହିତ ସେହି ବାବଦରେ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗକୁ ଅଭିଯୋଗ କରିଥିଲେ। ଆଜି ଅପରାହ୍ନରେ ପୌରପାଳିକା ଅଧିକାରୀ ନିଜ ଅଫିସ ଚାମ୍ବରରେ ଲାଞ୍ଚ ଟଙ୍କା 15,000 ବ୍ୟବସାୟୀ ହକ୍ଙ୍କଠାରୁ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ ନିର୍ବାହୀ ଅଧିକାରୀଙ୍କ ସରକାରୀ ଭବନରେ ମଧ୍ୟ ତଦନ୍ତ କରାଯାଇଥିଲା। ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଏହି ଭିଜିଲାନ୍ସ ରେଡ୍ ହୋଇଥିବା ସୂତ୍ରରୁ ପ୍ରକାଶ ପାଇଛି। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଯୋଗ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।